ଇଏ ଯେଉଁ ପେଟ୍ରୋଲ ପମ୍ପ ଆଜି ସରକାରଙ୍କ ତରଫରୁ ଏଠାରେ ଆମେ ନୂତନ ଭାବେ ଡିଲର ପାଇଛୁ ଏବଂ ପେଟ୍ରୋଲ ଡିଜେଲ ଉଭୟ ଏଠି ଆଜିଠାରୁ ଚାଲୁ ହେଲା। ଏଠାରେ ଲୋକଙ୍କର ସୁବିଧା କ'ଣ? ଏଠି ଯିଏ ଡିଜେଲ ପେଟ୍ରୋଲ ପକେଇତେ ଆସିବେ ଏଠି ଲାଟ୍ରିନ୍ର ସୁବିଧା ଅଛି, ଏଠି ଫ୍ରି ପ୍ରେସର ଚେକିଂର ସୁବିଧା ଅଛି ଏବଂ ଏଠି ଆଜି ମଧ୍ୟ ଆଜି ନୂତନ ଭାବେ ଓପନିଂ ହେଇଛି ବୋଲି ଆଜି ମଧ୍ୟ ସମସ୍ତ କଷ୍ଟମରଙ୍କ ପାଇଁ ସ୍ୱତନ୍ତ୍ର ଗିଫ୍ଟ ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ଏଠାରେ ମଧ୍ୟ ଆମୋଦ ପ୍ରମୋଦ ପାଇଁ ଏପଟେ ମଧ୍ୟ ମାନେ ପ୍ରେସର ଚେକ୍ କରିବେ, ଆହୁରି ଅନ୍ୟାନ୍ୟ ବସିକି ଏଠି ରେଷ୍ଟ ନେଇପାରିବେ। ଅତିଥି ଭାବେ ଆଜି ବହୁତ ସଂଖ୍ୟାରେ ବହୁତ ଲୋକ ଆସିଥିଲେ ଏଠି ମଧ୍ୟ। ଏପଟେ ଏଠିକାର ବିଧାୟକ ଚାନ୍ଦୁଆଲ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମଧ୍ୟ ଥିଲେ, ଭଣ୍ଡାରୀପୋଖରୀର ବିଧାୟକ ବଣୁ ଭାଇ ମଧ୍ୟ ଥିଲେ ଏବଂ ଆମର ପୂର୍ବତନ ବିଧାୟକ ଧାମନଗର ରାଜୁ ଭାଇ ଥିଲେ, ଆମର ମୁକ୍ତି ଭାଇ ମଧ୍ୟ ଥିଲେ ଏବଂ ଆହୁରି ଅନ୍ୟାନ୍ୟ ଅତିଥି ଆସୁଛନ୍ତି। ବର୍ତ୍ତମାନ ତ ସନ୍ଧ୍ୟା ସମୟ, ଏଇ ତ ଆମନ୍ତ୍ରଣ କରାଯାଇଛି, ଆହୁରି ମଧ୍ୟ ଅନେକ ଅତିଥି ଏଠାକୁ ଆସୁଛନ୍ତି। ଏଠି ସର୍ବସମ୍ମତ କ୍ରମେ ଏଠାରେ ଲୋକଙ୍କ ସେବାରେ ଏ ପମ୍ପ ଚାଲୁ ରହିଛି।